ଆପଣ ଶୁଣିଥିଲେ ଆଗରୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଏଇଟା ଶୁଣିଥିଲେ? ଆମର ଝାରସୁଗୁଡ଼ା ଜିଲ୍ଲାକେ ନରେନ୍ଦ୍ର ମୋଦି ଆଇଲା ଉତାରୁ 1000 କୋଟି ଟଙ୍କା ଫି ବର୍ଷ ମିଲବାର ବ୍ୟବସ୍ଥା ହେଇଛି। ମିଲବାର ଉଦ୍ଦେଶ୍ୟ କ'ଣ? ଲେଖରା ଭଳି ଅଞ୍ଚଳରେ ଜଳସେଚନ କରିବା ପାଇଁ, ସ୍କୁଲରେ ଶିକ୍ଷକ ରଖିବା ପାଇଁ, ଡାକ୍ତରଖାନାରେ ଡାକ୍ତର ରଖିବା ପାଇଁ, ରୋଜଗାର ତିଆରି କରିବା, ସୃଷ୍ଟି କରିବା ପାଇଁ। ମୁଁ ଯଦି ଆଜି ପଚାରିବି ଲୟକରାର ସବୁ ଡାକ୍ତରଖାନା ଡାକ୍ତର ଅଛନ୍ତି ଭାଇ ଭଉଣୀ ମାନେ, ଝାରସୁଗୁଡ଼ା ଜିଲ୍ଲାରେ ଡାକ୍ତର ଅଛନ୍ତି ଭାଇ ଭଉଣୀ ମାନେ, ଅଛନ୍ତି ଭାଇ ଭଉଣୀ ମାନେ? ଇନୁ କାମ କରିବା ପାଇଁ ଇନେ କାମ ମିଳୁଛି ନା ବାହାରକେ ଯିବା ପାଇଁ ପଡ଼ୁଛି? ବାହାରକେ ଯିବା ପାଇଁ ପଡ଼ୁଛି କି ନାହିଁ କହ? ଜିଲ୍ଲା ବାହାରକେ ଯାଉଛ? ଜିଲ୍ଲା ବାହାରକେ ଯାଉଛ? ଝାରସୁଗୁଡ଼ା ଜିଲ୍ଲାରେ ଏତେ ସମ୍ପତ୍ତି, ନରେନ୍ଦ୍ର ମୋଦି ଏତେ ଟଙ୍କା ପଠାଇଲା ଉତାରୁ ବି ରୋଜଗାର କାହାକେ ମିଳୁଛି? ଗୋଟେ ଦୁଇଟା ପରିବାରକେ ମିଳୁଛି, ଠିକାଦାର ମାନକେ ମିଳୁଛି, ରାଜ୍ୟ ବାହାରର ଲୋକମାନକେ ମିଳୁଛି। ଏଇଟା ବଦଳାବା ପାଇଁ ହେଲେ ଆମକୁ ଇନୁ ସୁକାନ୍ତି ଜୟପୁରିଆ, ଟଙ୍କଧର ତ୍ରିପାଠୀ, ତ୍ରିପାଠୀ ବାବୁ, ପ୍ରଦୀପ ପୁରୋହିତ ଭଳିଆ ନେତାମାନଙ୍କର ହାତ ମୁଠାକୁ ଟାନ୍ କରିବା ପାଇଁ ପଡ଼ିବ। ଏଇଟା ହିଁ ଆଜି ଉଦ୍ଦେଶ୍ୟ, ନିର୍ବାଚନ ନୁହେଁ ସ୍ଲୋଗାନର, ନିର୍ବାଚନ ନୁହେଁ ଭାଷଣର, ନିର୍ବାଚନ ଆଏ ଲୋକମାନଙ୍କର ଗରିବ ଦୁଃଖୀ। ମୁଁ ଏଠି ହିସାବ ଦେଖୁଥିଲି, ଏଠି ପିଲାଙ୍କର ପଢ଼ା ନାହିଁ ହୁଏ, ମୁଁ ଗୋଟେ ହିସାବ କହୁଛି ସାମ୍ବାଦିକମାନେ, ଗୋଟେ କଥା ଯଦି ଭୁଲ ଅଛି ବିଜେଡ଼ି ବାଲା ମୋତେ କହିଲେ ମୁଁ ସାର୍ବଜନୀନ କ୍ଷମା ମାଗିବି, ସାର୍ବଜନୀନ କ୍ଷମା ମାଗିବି କହୁଛୁ। ମୁଁ ତଥ୍ୟ ଆଜି ଦେଉଛି, ଝାରସୁଗୁଡ଼ା ଜିଲ୍ଲାରେ, ଓଡ଼ିଶାରେ ସମ୍ପତ୍ତିର ଅଭାବ ନାହିଁ। ଓଡ଼ିଶାର କୋଇଲାରୁ, ଝାରସୁଗୁଡ଼ା ଜିଲ୍ଲାର କୋଇଲାରୁ ଭାରତବର୍ଷର ଅନେକ ଅଞ୍ଚଳରେ ବିଜୁଳି ଜଳେ। ଝାରସୁଗୁଡ଼ାର ଶିଳ୍ପ ଲୁହା ଆଲୁମିନିୟମରେ ଭାରତର ଅର୍ଥନୀତି ମଜବୁତ ହୁଏ, କିନ୍ତୁ ଆଜି ଓଡ଼ିଶାର ଶିଶୁ, ଓଡ଼ିଶାର ମହିଳା ସବୁଠୁ ଖରାପ ଅବସ୍ଥାରେ ଅଛି। ଓଡ଼ିଶା ଶିଶୁର ଜନ୍ମ ବେଳେ ଓଜନ କମ୍, ବୟସ ଅନୁସାରେ ଉଚ୍ଚତା କମ୍, ପାଖାପାଖି 64% ଶିଶୁମାନଙ୍କର ରକ୍ତ କମ୍ ଅଛି, ରକ୍ତ ଶୂନ୍ୟତା ଅଛି, 61% ମହିଳାମାନଙ୍କର ଗର୍ଭଧାରଣ ବେଳେ ରକ୍ତ ଶୂନ୍ୟତା ଅଛି। ୟାକୁ 24 ବର୍ଷର ରୂପାନ୍ତରିତ କୁହାଯିବ, ନୂଆ ପରିବର୍ତ୍ତନ କୁହାଯିବ, ସୁଶାସନ କୁହାଯିବ? ମୁଁ ଆଜି ଗୋଟେ କହିଲି ଯେ ଓଡ଼ିଶାରେ ଆଜି ଶାସନ ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି। ହଁ, ଆଉ ଗୋଟେ କଥା ପଚାରି ଦିଏ, ମା ମାନେ ଏଠି ସଂଖ୍ୟାରେ ଅଛନ୍ତି, ମା ମାନେ ଆପଣଙ୍କର, ମୁଇଁ ମା ମାନଙ୍କେ ପଚାରୁଛି, ମା ମାନେ ଆପଣ ମାନଙ୍କ ଘରେ ପାଇପ ଥି ପାଣି ଆଇଲ ନା କି ନାହିଁ? ଏ ତୁମେ ରହ ଟିକେ, ମା ମାନେ କହ, ପାଣି ଆଇଲା ନା କି ନାହିଁ? ମୁଁ ଶୁଣି ନାହିଁ ପାରିଲି, ଆଇଲା ନା କି ନାହିଁ? ନାହିଁ ନାହିଁ ସତରେ? ମୋଦି 10,000 କୋଟି ଟଙ୍କା ପଠେଇଛନ୍ ଓଡ଼ିଶାରେ ଘରେ ଘରେ ପିଇବା ପାଣି ପାଇପରେ ପହଞ୍ଚିବା ପାଇଁ, ମୋଦି 10,000 କୋଟି ଟଙ୍କା ପଠେଇଛନ୍। ସିଏଜି ଏବେ ହିସାବ କରିକି କହିଲା ଜମା 800 କୋଟି ଟଙ୍କା ଖର୍ଚ୍ଚ କଲେ, ଟଙ୍କା ମୋଦି ଦେଲେ, ପକେଟ ଗରମ ଇନର ଲୋକମାନେ କରିଲେ, ପଇସା ଖର୍ଚ୍ଚ ନାହିଁ କଲେ। ଆଜି ଲୟକେରା, କିରିମିରା, କୁଲାବିରା, ଝାରସୁଗୁଡ଼ା, ଲକ୍ଷ୍ମଣପୁର, ବ୍ରଜରାଜନଗର ଇଲାକାରେ ବି, ଏ ଜିଲ୍ଲାରେ ମହାନଦୀ ଅଛି, ଇମ୍ ନଦୀ ଅଛି, କିନ୍ତୁ ଏ ଜିଲ୍ଲାରେ ଆଜି ପାଣିର ଅଭାବ ଅଛି। ଯେଉଁ ସରକାର 24 ବର୍ଷରେ ମା ବହନ ମାନଙ୍କୁ ପାନ ମୁନ୍ଦେ ବି ଦେଇ ନେଇ ପାରେ, ଯେଉଁ ସରକାର ଚାଷୀମାନଙ୍କୁ କ୍ଷେତ୍ରରେ ଗୋଟେ ଫସଲ ବି ଠିକସେ କରିବା ପାଇଁ ପାଣି ନେଇ ଦେଇପାରେ, ମରୁଡ଼ି ହେସି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।